बहुचर्चित हनी ट्राप मामला जेल रु मुकुलिले हनी ट्राप क्वीन अर्चना नाग 14 मास परे भुवनेश्वर झारपडा जेल रु मुकुलिछंती अर्चना ईडी मामला रे अर्चना को हाईकोर्ट रु मिलिछि शर्तमूलक जमीन सदासक ने चलछु विश्वनाथ बिसोई बाबद्राम प्रतिनिधि जोडी होछंती विश्वनाथ वर्तमान जहां खबर आसुछि जे हनी ट्राप मामला रे फसितिबा क्वीन अर्चना नाग को शर्तमूलक जमीन मिलिछि ଦେଖନ୍ତୁ ଇଏ ଯୋଉ ବହୁ ଚର୍ଚ୍ଚିତ ଲେଡି ବ୍ଲାକମେଲର ଅର୍ଚ୍ଚନା ନାଗ ଯାହାକୁ ନେଇକି ଗୋଟେ ସମୟରେ ପୁରା ହଲକେଇ ହେଉଥିଲା ରାଜଧାନୀ ପୁରା ରାଜଧାନୀ ନୁହେଁ ପୁରା ଓଡ଼ିଶା କଥା କହିପାରିବା ବର୍ତ୍ତମାନ ସେ ଆଜି ଝାରପଡ଼ା ଜେଲରୁ ମୁକୁଳିଛନ୍ତି ଇଏ ପାଞ୍ଚ ମାସ କି ଛଅ ମାସ ସମ୍ପୂର୍ଣ୍ଣ ରୂପେ 14 ମାସ ପରେ ଜେଲରେ ରହିବା ପରେ ଅର୍ଚ୍ଚନା ନାଗକୁ ଆଜି ଜାମିନ ମିଳିଛି ଇଡି ମାମଲାରେ ହାଇକୋର୍ଟରୁ ସର୍ତ୍ତମୂଳକ ଜାମିନ ମିଳିଥିବା ବେଳେ 2 ଲକ୍ଷ ଟଙ୍କାର ଦୁଇ ଜଣ ଜାମିନଦାର ଦେବେ ଅର୍ଚ୍ଚନା ତେବେ ଇଏ କୋର୍ଟ ଡେଟ୍ରେ ବ୍ୟକ୍ତିଗତ ଭାବେ ହାଜର ହେବେ ଯଦି ହାଜର ରହିପାରନ୍ତି ତେବେ କୋର୍ଟକୁ ସନ୍ତୋଷଜନକ ଉତ୍ତର ଦେବେ ଅର୍ଚ୍ଚନା ଏଭଳି କିଛି ସର୍ତ୍ତମୂଳକ ଜାମିନ ଦିଆଯାଇଛି ତାଙ୍କୁ କୌଣସି ସାକ୍ଷୀଙ୍କୁ ପ୍ରଭାବିତ କରିବେ ନାହିଁ ପାସପୋର୍ଟ ଦାଖଲ କରିବେ ତଦନ୍ତରେ ସହଯୋଗ କରିବେ ତେବେ ତଦନ୍ତକାରୀ ସଂସ୍ଥାକୁ ଅର୍ଚ୍ଚନା ନାଗ ନିଜର ଠିକଣା ଓ ମୋବାଇଲ ନମ୍ବର ଦେବେ ବୋଲି ମଧ୍ୟ ଜାମିନରେ ସର୍ତ୍ତ ରହିଛି ଏଭଳି ଅନେକ ସର୍ତ୍ତ ସହିତ ଅର୍ଚ୍ଚନା ନାଗକୁ ଆଜି ସର୍ତ୍ତମୂଳକ ଜାମିନ ଦିଆଯାଇଛି ଏବଂ ଏହାପରେ ତାଙ୍କର ପ୍ରତିଟି ଆକ୍ସନକୁ ନଜରରେ ରଖାଯିବ ରାଡାରରେ ରଖାଯିବ ଏବଂ ସେ କୁଆଡ଼େ ଯିବେ କଣ କରିବେ ସମ୍ପୂର୍ଣ୍ଣ ରୂପେ ନଜର ଉପରେ ରହିବେ ଏବଂ ଏଯେଉଁ ଭାବେ କେସ୍ ହୋଇଥିଲା ଯେଉଁଭଳି ଅଭିଯୋଗ ଆସିଥିଲା ଯେତେ ବଡ ଘଟଣା ଘଟିଥିଲା ରାଜ୍ୟ ରାଜଧାନୀ ଯେଉଁଭଳି ଭାବେ ହଜି ଯାଇଥିଲା ପୁରା ଥରି ଉଠିଥିଲା ଏତେ ସବୁ ପରେ ପୁଣି ଥରେ ଅର୍ଚ୍ଚନା ନାଗ ଆଜି ଝାରପଡ଼ା ଜେଲରୁ ମୁକୁଳିବା ଏବେ କିଛିଟା ମାତ୍ରାରେ ଯେମିତିକି ସେ ପ୍ରତିକ୍ରିୟା ଦେଉଥିଲେ ଯେ ପୁଣି ଥରେ ସବୁ ଗୁମର ଫିଟିବ ଏବଂ ଇଏ ବାହାରିବା ପରେ କଣ ଘଟ ଗୁମର ଫିଟିବ କିଏ ସେଇ ଗୁମର ଭିତରେ ଜାଲରେ ଫାସ ମାନେ ଫସି ରହିଛନ୍ତି ସେଗୁଡାକ କେତେବେଳେ ବାହାରିବେ ଇଏ ସବୁ ଘଟଣାକୁ ନେଇକି ଏବେ ବଡ ପ୍ରଶ୍ନ ସୃଷ୍ଟି ହେଲାଣି ମାମଲାରେ ଅର୍ଚ୍ଚନାଙ୍କୁ ହାଇକୋର୍ଟରୁ ସର୍ତ୍ତମୂଳକ ଜାମିନ ମିଳିବା ପରେ ଜେଲରୁ ବାହାରିବା ପରେ କୋର୍ଟଙ୍କ ଦ୍ୱାରସ୍ଥ ହେବେ ବୋଲି ଅର୍ଚ୍ଚନା କହିଛନ୍ତି ବହୁତ ବହୁତ ଧନ୍ୟବାଦ ବିଶ୍ୱନାଥ ବିଷୋଇ ଆମ ଭୁବନେଶ୍ୱର ପ୍ରତିନିଧି ଫୋନ୍ ଲାଇନ୍ ଯୋଗେ ଯୋଡ଼ି ହେଇଥିଲେ ଅଧିକ ସୂଚନା ଦେଉଥିଲେ ଖବର ବାବଦରେ ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍ ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।